ଯୋଉ ଭଳିଆ ସୁଭଦ୍ରା ଯୋଜନାକୁ ତମେ ଦେଇଛ, ଭଉଣୀ ମାନଙ୍କୁ ମାନେ ନିନ୍ଦିତ କରିଛ, ଅପମାନିତ କରିଛ, ଘୃଣା କରୁଛ, ଆଉ ସେ ମାସକୁ ପାଇବା 800-700 ଟଙ୍କା ଟଙ୍କାଟେ ଯାଇ ତାଙ୍କ ନେଟରେ ଯାଇଛି, 5000 ଟଙ୍କା ଦେବେ ବର୍ଷକୁ, 750 ଟଙ୍କା ପଡିବ ମାସକୁ। ସେଥିରେ ତ ଯୋଜନା କରି ସ୍ୱର୍ଗକୁ ଚଢିବେ ସେଇପଟେ ନିଶୁଣିରେ, ଆଉ ବାକି ଯାହା ଥିବ ଇଏ ମୋହନ ମାଝୀ କହିବେ ଆସ ଏଇପଟେ ଚଢିଯିବା ପୁରୀ। ଲଜ୍ଜା ଲଜ୍ଜା, ଏଭଳିଆ ଲଜ୍ଜାକର ଯୋଜନା କେବେ ହେଇନଥିଲା। ଅରେ 5 ବର୍ଷରେ 50 ମାସକୁ 7000, ଏ କେବେ ଇତିହାସରେ କଳଙ୍କିତ ଯୋଜନା ହେଇନଥିଲା। ଏ ଯୋଜନାକୁ ତାଙ୍କରି ଘର ଭିତରେ ଯଦି ରଖନ୍ତେ ସେ ଭାରି ଭଲ ହୁଅନ୍ତା। ଏ ଗରିବ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଯୋଉ ଗାଁ ଗହଳି ଗରିବ ଭଉଣୀମାନଙ୍କୁ ଭଣ୍ଡିଆ ଯାଉଛି, ଲଜ୍ଜିତ କରାଯାଉଛି, ଏଥିରୁ ଲୋକେ ଟିକେ ଶାନ୍ତି ପାଆନ୍ତେ।